ନମସ୍କାର। ଏଠାରେ ସାହିତ୍ୟ ସୁରଭିରେ ଓଡ଼ିଆ ପତ୍ରପତ୍ରିକା ସମ୍ବନ୍ଧରେ ବର୍ଣ୍ଣନା କରାଗଲା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ। ନମସ୍କାର। ଆମେ ଏଠାରେ ସାହିତ୍ୟ ସୁରଭିର ପତ୍ରପତ୍ରିକା ସମ୍ବନ୍ଧରେ ଆଲୋଚନା କରିବା। ପତ୍ରପତ୍ରିକା କେବେ ଓ କେଉଁ ଦେଶରେ ପ୍ରଥମେ ପ୍ରକାଶ ପାଇଥିଲା? 1610 ମସିହାରେ ପ୍ରଥମେ ଏହା ସୁଇସ୍ ଦେଶରେ ପ୍ରକାଶ ପାଇଥିଲା। 1620 ମସିହାରେ ପ୍ରଥମେ ଭିଏନାରୁ କେତୋଟି ପତ୍ରିକା ପ୍ରକାଶ ପାଇଥିଲା? ତିନୋଟି ପତ୍ରିକା। କେତେ ମସିହାରେ ପ୍ରଥମେ ଭିଏନାରୁ ତିନୋଟି ପତ୍ରିକା ପ୍ରକାଶ ପାଇଥିଲା? 1620 ମସିହାରେ। କେତେ ମସିହାରେ ଏହା ଇଟାଲୀ, ଜର୍ମାନୀ, ହଙ୍ଗେରୀରେ ଦେଖିବାକୁ ମିଳିଥିଲା? 1622 ମସିହାରେ। କେତେ ମସିହାରେ ଫରାସୀ ଗେଜେଟ୍ ପ୍ରକାଶ ପାଇଥିଲା? 1631 ମସିହାରେ। କେତେ ମସିହାରେ ଅକ୍ସଫୋର୍ଡ ଗେଜେଟ୍ ପ୍ରକାଶ ଲାଭ କରିଥିଲା? 1665 ମସିହାରେ। କେବେ ଆମେରିକାରେ ପବ୍ଲିକ୍ ଅକରାନ୍ସେସ୍ ପ୍ରକାଶିତ ହୋଇଥିଲା? 1690 ମସିହାରେ। ଏହି ସମ୍ବାଦପତ୍ର ନାମଟି କେତେ ମସିହାରୁ ବ୍ୟବହୃତ ହୋଇ ଆସୁଅଛି? 1670 ମସିହାରୁ। ବେଙ୍ଗଲ ଗେଜେଟ୍ କିଏ ଓ କେବେ ପ୍ରକାଶ କରିଥିଲେ? ସମ୍ବାଦପତ୍ର ଜନ୍ମଦାତା ଜେମ୍ସ ଅଗଷ୍ଟସ୍ ହିକି, 1780 ମସିହାରେ। କେବେ ଓ କାହା ସମ୍ପାଦନାରେ ଇଣ୍ଡିଆ ଗେଜେଟ୍ ପ୍ରକାଶିତ ହୋଇଥିଲା? 1780 ମସିହାରେ ମେସି ଓ ରୀଡ଼ଙ୍କ ସମ୍ପାଦନାରେ। ବେଙ୍ଗଲ ଜର୍ନାଲଙ୍କ ଦ୍ୱାରା କେଉଁ ପତ୍ରିକା 1784ରେ ପ୍ରକାଶ ପାଇଥିଲା? କଲିକତା ଗେଜେଟ୍। କେବେ କଲକାତା କ୍ରୋନିକଲ୍ସ ପ୍ରକାଶ ଲାଭ କରିଥିଲା? 1786 ମସିହାରେ। ଅଷ୍ଟାଦଶ ଶତାବ୍ଦୀରେ ପ୍ରକାଶିତ ପତ୍ରପତ୍ରିକା ସମ୍ବନ୍ଧରେ ଏଠାରେ ବର୍ଣ୍ଣନା କରାଗଲା। କେବେ ମାଡ୍ରାସ କୋରିଅର ପ୍ରକାଶିତ ହୋଇଥିଲା? 1785ରେ। 1798 ମସିହାରେ କ'ଣ ପ୍ରକାଶ ଲାଭ କରିଥିଲା? ହରକାରୁ। କେବେ ମାଡ୍ରାସ ଗେଜେଟ୍ ପତ୍ରିକା ପ୍ରକାଶ ପାଇଥିଲା? 1791ରେ। କେବେ ବମ୍ବେ ଗେଜେଟ୍ ସମ୍ବାଦପତ୍ର ପ୍ରକାଶ ପାଇଥିଲା? 1791ରେ। ରାଜା ରାମମୋହନ ରାୟ ଓ ଭବାନୀ ଚରଣ ବାନାର୍ଜୀଙ୍କ ସମ୍ପାଦନାରେ କେବେ ଓ କେଉଁ ପତ୍ରିକା ପ୍ରକାଶ ଲାଭ କରିଥିଲା? 1819 ମସିହାରେ ସମ୍ବାଦ କୌମୁଦୀ। ରାମମୋହନ ରାୟ 1822 ମସିହାରେ କେଉଁ ଭାଷାରେ ମିରତ ଅଲ ଅଖବର ସମ୍ପାଦନା କରିଥିଲେ? ପାର୍ସୀ ଭାଷାରେ। ମିଶନାରୀମାନେ କଲିକତାର କେଉଁଠାରେ 1818ରେ ଦିଗ୍ଦର୍ଶନ ସମାଚାର ଦର୍ପଣ ପତ୍ରିକା ପ୍ରକାଶ କରିଥିଲେ? ଶ୍ରୀରାମପୁରରୁ 1818ରେ ଦିଗ୍ଦର୍ଶନ ଓ ସମାଚାର ଦର୍ପଣ। 1837 ମସିହାରେ ଉର୍ଦ୍ଦୁ ଭାଷାରେ କେଉଁଠାରୁ ସମ୍ଭବ ଉଲ୍ ଅଖବର ପତ୍ରିକା ପ୍ରକାଶ ପାଇଥିଲା? ଦିଲ୍ଲୀରୁ। ଜବୁତ ଉଲ୍ ଅଖବର କେବେ ଓ କେଉଁ ଭାଷାରେ ପ୍ରକାଶିତ ହୋଇଥିଲା? 1833ରେ ପାର୍ସୀ ଭାଷାରେ। କେବେ ମରାଠୀ ଭାଷାରେ ବମ୍ବେ ଦର୍ପଣ ପ୍ରକାଶିତ ହୋଇଥିଲା? 1832 ମସିହାରେ। ହିନ୍ଦୀ ପତ୍ରପତ୍ରିକାର ଜନକ ରୂପେ କିଏ ବିବେଚିତ? ଭାରତେନ୍ଦୁ ହରିଶ୍ଚନ୍ଦ୍ର। 1854 ମସିହାରେ ପ୍ରକାଶିତ ହୋଇଥିବା ପ୍ରଥମ ହିନ୍ଦୀ ପତ୍ରିକାର ନାମ କ'ଣ? ସମାଚାର ସୁଦର୍ପଣ। 1865 ମସିହାରେ କନ୍ନଡ଼ ଭାଷାରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? କର୍ଣ୍ଣାଟକ ପ୍ରକାଶିକା। ତାମିଲ ଭାଷାରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? ସ୍ୱଦେଶ ମିତ୍ରନ। କିଏ ଓ କେବେ କୁଜିବର ପତ୍ରିକା ପ୍ରକାଶ କରିଥିଲେ? 1838 ମସିହାରେ ଚଣ୍ଡିଖୋଲ ସନ୍ନିକଟ କୁଜିବର ମଠର କଠାନିଶି ସାଧୁସୁନ୍ଦର ଦାସ। କଟକ ମିଶନ ପ୍ରେସ କେବେ ସ୍ଥାପନ ହୋଇଛି? 1873 ମସିହାରେ। କେବେ ଓ କାହା ତତ୍ତ୍ୱାବଧାନରେ କଟକ ପ୍ରିଣ୍ଟ ପ୍ରେସ ସ୍ଥାପିତ ହୋଇଥିଲା? 1866 ମସିହାରେ ବିଚିତ୍ରାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ। 1868 ମସିହାରେ ଫକୀରମୋହନ କ'ଣ ପ୍ରତିଷ୍ଠା କରିଥିଲେ? ଉତ୍କଳ ପ୍ରିଣ୍ଟିଂ କୋ। କେବେ ଓ କେଉଁଠାରେ ଉତ୍କଳ ଦର୍ପଣ ପ୍ରକାଶ ଲାଭ କରିଥିଲା? 1873 ମସିହାରେ ଜମିଦାର ବୈକୁଣ୍ଠନାଥ ଦେଙ୍କର ଦେ ପ୍ରେସରୁ। ଓଡ଼ିଶାର ପ୍ରଥମ ମାସିକ ପତ୍ରିକା କେବେ ଓ କାହା ସମ୍ପାଦନାରେ ପ୍ରକାଶ ପାଇଥିଲା? ସିଲେସିଙ୍କ ସମ୍ପାଦନାରେ 1849 ମସିହାରେ। ପ୍ରବୋଧଚନ୍ଦ୍ର ପତ୍ରିକା କେବେ ଓ କାହା ଦାୟିତ୍ୱରେ ପ୍ରକାଶ ପାଇଥିଲା? ସରକାରୀ ଅର୍ଥ ସହାୟତାରେ ଡବ୍ଲ୍ୟୁ ସି ଲେସିଙ୍କ ଦାୟିତ୍ୱରେ 1856 ମସିହାରେ ପ୍ରକାଶ ପାଇଥିଲା। ଖ୍ରୀଷ୍ଟିଆନ ଭର୍ନାକୁଲାର ଲିଟରେଚର ସୋସାଇଟି ଦ୍ୱାରା 1861 ମସିହାରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଅରୁଣୋଦୟ ପତ୍ରିକା। ଉତ୍କଳ ଦୀପିକା ପତ୍ରିକା କେବେ ଓ କାହା ସମ୍ପାଦନାରେ ପ୍ରକାଶ ପାଇଥିଲା? କର୍ମଯୋଗୀ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ। ଏହି ପତ୍ରିକା କେବେ କେତେ ବର୍ଷ କାଳ ଓଡ଼ିଆ ସାହିତ୍ୟ ଭାଷାକୁ ପ୍ରଭାବିତ କରି ରଖିଥିଲା? 66 ବର୍ଷ। କେଉଁ କଥା ଗୌରୀଶଙ୍କରଙ୍କର ବିୟୋଗରେ ବାରିଷ୍ଟର ମଧୁସୂଦନ ଦାସ କହିଥିଲେ? ଉତ୍କଳ ଦୀପିକା ପ୍ରକୃତରେ ଦୀପଟିଏ। 1868 ମସିହାରେ ଫକୀରମୋହନଙ୍କ ସମ୍ପାଦନାରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ବାଲେଶ୍ୱର ସମ୍ବାଦ ବାହିକା। ଉତ୍କଳ ହିତୈଷିଣୀ କିପରି ସକ୍ରିୟ ଭୂମିକା ଗ୍ରହଣ କରିଛି? ନଅଙ୍କ ଦୁର୍ଭିକ୍ଷ, ଭାଷା ବିଲୋପ ଆନ୍ଦୋଳନରେ ଦୀପିକା, ବାହିକା, କାଳୀପଦ ବନ୍ଦୋପାଧ୍ୟାୟ ସମ୍ପାଦିତ ଉତ୍କଳ ହିତୈଷିଣୀ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଉତ୍କଳ ଦର୍ପଣ ନାମକ ପ୍ରଥମ ସାହିତ୍ୟ ପତ୍ରିକାଟି କାହା ସମ୍ପାଦନାରେ ଓ କେତେରୁ କେତେ ମସିହା ଯାଏଁ ବଞ୍ଚି ରହିଥିଲା? 1873 ମସିହାରେ ଜମିଦାର ବୈକୁଣ୍ଠନାଥ ଦେଙ୍କ ସମ୍ପାଦନାରେ ଉତ୍କଳ ଦର୍ପଣ ନାମକ ପ୍ରଥମ ସାହିତ୍ୟଭିତ୍ତିକ ପତ୍ରିକାଟି ପ୍ରକାଶ ଲାଭ କରି 1884 ପର୍ଯ୍ୟନ୍ତ ବଞ୍ଚି ରହିଥିଲା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।